କିଂ ପୁନଃବ୍ରାହ୍ମଣେ ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା ଅନିତ୍ୟମସୁଖଂ ଲୋକମିମଂ ପ୍ରାପ୍ୟ ଭଜସ୍ବ ମାମ୍। ବ୍ରାହ୍ମଣ, ରାଜର୍ଷି ତଥା କ୍ଷତ୍ରିୟ ଶ୍ରେଣୀ ଭକ୍ତଙ୍କ ନିମନ୍ତେ କ'ଣ କହିବା? ବ୍ରାହ୍ମଣ ଏକ ଅବସ୍ଥା ବିଶେଷ ଅଟେ, ଯେଉଁଥିରେ ଏପରି କ୍ଷମତା ରହିଛି, ଯାହାକି ବ୍ରାହ୍ମଣରେ ପ୍ରବେଶ କରାଇଥାଏ। ଶାନ୍ତି, ଆଦିବ, ଅନୁଭବୀ, ଉପଲବ୍ଧି, ଧ୍ୟାନ ଓ ଇଷ୍ଟଙ୍କ ନିର୍ଦ୍ଦେଶରେ ଚାଲିବା କ୍ଷମତା ରହିଛି। ଏହା ହିଁ ବ୍ରାହ୍ମଣର ଅବସ୍ଥା ଅଟେ। ରାଜର୍ଷି କ୍ଷତ୍ରିୟଙ୍କ ଠାରେ ଋଦ୍ଧି, ସିଦ୍ଧିର ସଞ୍ଚାର, ଶୌର୍ଯ୍ୟ, ସ୍ମିଭାବ, ପଛକୁ ନ ହଟିବା ସ୍ୱଭାବ ରହିଥାଏ। ଏହି ଯୋଗ ସ୍ତରକୁ ପହଞ୍ଚୁଥିବା ଯୋଗୀ ତ ପାର ନିଶ୍ଚିତ ହୋଇଥାନ୍ତି। ସେମାନଙ୍କ ବିଷୟରେ କ'ଣ କହିବା? ଅତଃ ହେ ଅର୍ଜୁନ, ତୁମେ ସୁଖ ରହିତ କ୍ଷଣଭଙ୍ଗୁର ଏହି ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ମୋର ହିଁ ଭଜନ କର। ଏହି ନଶ୍ୱର ଶରୀରରୁ ମମତ୍ୱ ପୋଷଣରେ ସମୟ ନଷ୍ଟ ନ କରିବା ଉଚିତ। ଯୋଗେଶ୍ୱର ଏଠାରେ ଚତୁର୍ଥ ଥର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରର ଚର୍ଚ୍ଚା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ସେ କହିଲେ ଯେ କ୍ଷତ୍ରିୟ ନିମନ୍ତେ ଯୁଦ୍ଧ ବ୍ୟତୀତ କଲ୍ୟାଣ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ତୃତୀୟ ଅଧ୍ୟାୟରେ ସେ କହିଲେ ଯେ ସ୍ୱଧର୍ମରେ ନିଧନ ଶ୍ରେୟସ୍କର। ଚତୁର୍ଥ ଅଧ୍ୟାୟରେ ସେ ସଂକ୍ଷେପରେ କହିଲେ ଯେ 4 ବର୍ଷର ରଚନା ମୁଁ ହିଁ କରିଛି। ତେବେ କ'ଣ ମନୁଷ୍ୟଙ୍କୁ ଚାରି ଜାତିରେ ବାଣ୍ଟିଛନ୍ତି? ନାହିଁ। ଗୌଣ କର୍ମ ବିଭାଗତଃ ଗୁଣର ଆଧାର ଦ୍ୱାରା ଅନୁସାରେ କର୍ମ ଏକମାତ୍ର ମନୁଷ୍ୟକୁ ଚାରି ଶ୍ରେଣୀରେ ବିଭକ୍ତ କଲେ। ଶ୍ରୀକୃଷ୍ଣଙ୍କ ଯୋଗ ପ୍ରକ୍ରିୟା ଅଟେ। ଅତଃ ଏହି ଯଜ୍ଞକୁ ସମ୍ପାଦନ କରୁଥିବା ବ୍ୟକ୍ତି ଚାରି ପ୍ରକାର ଅଟନ୍ତି। ପ୍ରବେଶ କାଳରେ ଏହି ଯଜ୍ଞ କର୍ତ୍ତା ଶୂଦ୍ର ଅର୍ଥାତ୍ ଅଳ୍ପଜ୍ଞ ହୋଇଥାଏ। କିଛି କରିବାର କ୍ଷମତା ଆସିଗଲା ପରେ, ଆମ୍ବିକ ସମ୍ପତ୍ତିର ସଂଗ୍ରହ ହେଲା ପରେ ସେହି ଯଜ୍ଞକର୍ତ୍ତା ବୈଶ୍ୟ ହୋଇଯାଇଥାଏ। ଏଥିରୁ ଉନ୍ନତ ହେଲା ପରେ, ପ୍ରବୃତ୍ତିର ତିନିଗୁକୁ କାଟିବାର କ୍ଷମତା ଆସିଗଲା ପରେ ସେହି ଯଜ୍ଞକର୍ତ୍ତା କ୍ଷତ୍ରିୟ ଶ୍ରେଣୀର ସାଧକ ହୋଇଥାଏ ଏବଂ ଯେତେବେଳେ ଏହି ସାଧକର ସ୍ୱଭାବରେ ବ୍ରହ୍ମରେ ପ୍ରବେଶ ଦେଉଥିବା ଯୋଗ୍ୟତାମାନ ଆସିଯାଇଥାଏ, ତେବେ ସେହି ଯଜ୍ଞକର୍ତ୍ତା ବ୍ରାହ୍ମଣ ହୋଇଯାଏ। ବୈଶ୍ୟ ଏବଂ ଶୂଦ୍ରଙ୍କ ଅପେକ୍ଷା କ୍ଷତ୍ରିୟ ଓ ବ୍ରାହ୍ମଣ ଶ୍ରେଣୀର ସାଧକ ପ୍ରାପ୍ତିର ଅଧିକ ସମୀପବର୍ତ୍ତୀ ଅଟେ। ଶୂଦ୍ର ଓ ବୈଶ୍ୟ ମଧ୍ୟ ସେହି ବ୍ରହ୍ମରେ ପ୍ରବେଶ ପାଇ ଶାନ୍ତ ହୋଇଯିବେ। ପୁଣି ଏହାଠାରୁ ନିମ୍ନଧରଣର ଲୋକଙ୍କର ଅବସ୍ଥା ତ କ'ଣ କହିବା? ଗୀତା ଯେଉଁ ଉପନିଷଦର ସାର ସର୍ବସ୍ୱ ଅଟେ, ସେଥିରେ ବ୍ରହ୍ମବିଦୁଷୀ ମହିଳାମାନଙ୍କ ଆଖ୍ୟାନ ଭରି ରହିଛି। ତଥାକଥିତ ଧର୍ମଭୀରୁ ରୂଢ଼ିବାଦୀ ବେଦାଧ୍ୟୟନର ଅଧିକାର ଓ ଅନଧିକାର ଦେବାରେ ନିର୍ଣ୍ଣୟ ପାଇପାରୁନଥିଲେ। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ସ୍ପଷ୍ଟ ଉଦ୍ଘୋଷ ଏହା ଯେ ଯଜ୍ଞାର୍ଥ କର୍ମର ନିର୍ଦ୍ଧାରିତ କ୍ରିୟାରେ ସ୍ତ୍ରୀ ପୁରୁଷ ସମସ୍ତେ ପ୍ରବେଶ ନେଇପାରିବେ। ଅର୍ଥାତ୍ ଭଜନ କରିବା ଅଧିକାର ସମସ୍ତଙ୍କୁ ରହିଲା। ଅତଃ ସେ ଭଜନର ଧାରଣା ଉପରେ ପ୍ରୋତ୍ସାହନ ଦେଇଥାନ୍ତି। ଏହା ଥିଲା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟର କିଛିଟା ଶ୍ଲୋକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।